ବାଲେଶ୍ୱର ଘର ବାଲିଆ ମୁଁ ସକାଳେ ପ୍ରାୟ 9:30 ଟିକେ ଆସିଲିଣି ଏବଂ ମୁଁ ଯେଉଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ପାଇଁ ସ୍ୱାଗତ କରୁଛି ଯେହେତୁ ସେ ବାଲେଶ୍ୱର ମାଟିକୁ ଆପଣେଇଛନ୍ତି ସେ ସ୍ୱାଗତ ଯୋଗ୍ୟ କିନ୍ତୁ ଆମର ଯେଉଁ ବ୍ୟବସ୍ଥା ତରଫରୁ ଯେଉଁ ପ୍ରଶାସନ ତରଫରୁ ଯେଉଁ ଏତେ ଅବ୍ୟବସ୍ଥା ହେଇଛି ସେଇଟା ଟିକେ ଦୁଃଖ ଲାଗୁଛି ମୁଁ ସକାଳୁ 9:30 ଫକୀରମୋହନ ଗୋଲ ଚାଲି ଚାଲିକି ଆସିଲିଣି ଏବଂ ଷ୍ଟେସନ୍ ଛକରେ ମୁଁ ଦେଖୁଛି ଯେଉଁଭଳି ଅବ୍ୟବସ୍ଥା ଯେଉଁ ସ୍କୁଲ ପିଲାମାନେ ତାଙ୍କ ଘରକୁ ଠିକ୍ ଭାବରେ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ଟ୍ରେନ୍ରେ ଓହ୍ଲେଇକି ଆସୁଛନ୍ତି ତାଙ୍କୁ ମଧ୍ୟ ଏପଟେ ବାଟ ଛଡ଼ା ଯାଉନାହିଁ ଏବଂ କିଏ କଳା ସାର୍ଟ ପିନ୍ଧିକି ଆସିଲା କିଏ କଳା ବ୍ଲାଉଜ୍ ପିନ୍ଧିକି ଆସିଲା କଳା ଟୋପି ପିନ୍ଧିକି ଆସିଲା ତାକୁ ମଧ୍ୟ ଷ୍ଟେସନ୍ ଛକରେ ଓହ୍ଲେଇ ଦିଆଯାଉଛି ଯେଉଁଟାକି ଏଇଭଳିଆ ମାନେ ତାଲିବାନ ଶାସନଠୁ କିଛି କମ୍ ନୁହେଁ ତୁମର ଆଉ ଅନେକ ଦୂର ଅଛି ଆମର ପୋଲିସ ଲାଇନ୍ ପଡ଼ିଆ ପାଖରେ ଆପଣ ଏଗୁଡ଼ା ଚେକ୍ କରିକି ଆପଣ ଛାଡ଼ିପାରିବେ ମୋତେ ଦୁଃଖ ଲାଗିଲା ଜଣେ ଲୋକ ଆସୁଥିଲେ କଷାଫଳରୁ ସିଏ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ନେବା ପାଇଁ ସିଏ ତାଙ୍କୁ ଯେତେବେଳେ ପୋଲିସ ଅଟକାଇଲା ସେ କାଢ଼ିକରି ଗୋଟେ ନୂଆ ଜାମା ପିନ୍ଧିକରି ନୂଆ ସାର୍ଟ ପିନ୍ଧିକରି ଆସିକି ଯାଇଛନ୍ତି ଏବଂ ସେ କାନ୍ଦିକରି କହୁଛନ୍ତି ଏଇଭଳିଆ ଶାସନ ଚାଲିଛି ଏ ଦେଶରେ ସେତିକି ଦୁଃଖ ଲାଗୁଛି ଯେଉଁଭଳି ଆମେ ସହରରେ ଜଣେ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ନେଉଥିଲେ ସେମାନେ କହୁଥିଲେ ଯେ କି ଲୋକମାନେ ଯେଉଁମାନେ ଆସୁଛନ୍ତି କଳା ବ୍ଲାଉଜ୍ଠାରୁ ଆରମ୍ଭ କରି କଳା ପୋଷାକ ଯେଉଁମାନେ ପିନ୍ଧୁଛନ୍ତି ସେମାନଙ୍କୁ ଷ୍ଟେସନ୍ ପାଖରୁ ଛାଡ଼ି ଦିଆଯାଉଛି ବା ଛଡ଼ାଯାଉନାହିଁ ସେପଟେ ବୁଲେଇ ଦିଆଯାଉଛି ତା ପରବର୍ତ୍ତୀ ସମୟରେ ଯେଉଁ ସ୍କୁଲ କଲେଜର ପିଲାମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଯିବା ପାଇଁ ଛାଡ଼ୁନାହାନ୍ତି ଏ ଯେଉଁ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଏ ଯେଉଁ ବ୍ୟବସ୍ଥା ଚାଲିଛି ଏ ବ୍ୟବସ୍ଥାକୁ କେତେକ ସହରର ବୁଦ୍ଧିଜୀବୀ ତାଲିବାନ ଶାସନ ସହ ମଧ୍ୟ ତୁଳନା କରିଛନ୍ତି ନିଶ୍ଚିତ ଭାବେ ଆମେ ମଧ୍ୟ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ସାଧାରଣ ଜନତାଙ୍କୁ ହଇରାଣ କରାଯାଉଛି ଏହାର ଚିତ୍ର ସକାଳେ ଦେଖାଇଥିଲୁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ସହିତ ଆମେ ମଧ୍ୟ ସକାଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ସେ ଆପଣମାନେ ଦେଖିଥିବେ ସେତେବେଳେ ମଧ୍ୟ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଏ ଯେଉଁ ଚେକିଂକୁ ଆହୁରି ଅଧିକ କଡ଼ାକଡ଼ି ମଧ୍ୟ କରିଥିଲା ଆପଣମାନେ ଦେଖୁଛନ୍ତି ଯେଉଁ ଲୋକମାନେ ଯାଉଛନ୍ତି ବା ଆସୁଛନ୍ତି ସେମାନଙ୍କ ଉପରେ ପୁରା କଡ଼ା ନଜର ରଖୁଛି ସହରର ମୁଖ୍ୟ ଛକ ଗୁଡ଼ିକ ଯେଉଁ ଅଛି ତ ସେ ଛକ ସମସ୍ତ ଛକକୁ ପୁରା ବ୍ଲକିଂ କରାଯାଇଛି ଲକିଂ ମଧ୍ୟ କରାଯାଇଛି ତା ସହିତ ଯାତାୟାତକୁ ଆମର ଗୋଟେ ପ୍ରକାର ସାଧାରଣ ଲୋକଙ୍କ ଯାତାୟାତକୁ ଗୋଟେ ପ୍ରକାର ଠପ୍ କରିଦିଆଯାଇଛି ତ ସକାଳେ ମଧ୍ୟ ଆମେ ଦେଖିଥିଲୁ କେତେକ ଯେଉଁ ଲୋକମାନେ ଅଛନ୍ତି ସେମାନେ ସେମାନଙ୍କର ପିଲାର କାର ଦେହ ଖରାପ ହୋଇଥିଲା ଏବଂ ସେମାନେ ତାକୁ ମେଡ଼ିକାଲ ନେବା ପାଇଁ ଚାହୁଁଥିଲେ ତାକୁ ପୋଲିସ ସେତେବେଳେ ଛାଡ଼ିନଥିଲା ଗୋଟେ ପଟେ ରାଜ୍ୟର ମୁଖିଆ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିବା ପାଇଁ ଅଛନ୍ତି ଅନ୍ୟପଟରେ ଏକ ଛୁଆର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି ତା'ର ବାପା ମା' ନେବା ପାଇଁ ଚାହୁଁଛନ୍ତି ସେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ତାକୁ ଛଡ଼ାଯାଉ ନାହିଁ ଏହା ଏକ ନିଶ୍ଚିତ ଭାବେ ଏକ ଯେଉଁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଅନ୍ୟ ଗୋଟିଏ ପଟେ ଆପଣ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି ଅନ୍ୟପଟେ ଆପଣ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ କେମିତି ସେମାନେ ପରୀକ୍ଷା କରିବେ ବା ଦେଖେଇବେ ତାକୁ ନେଇକି ଅଟକାଉଛନ୍ତି ଗୋଟିଏ ପଟେ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ବଣ୍ଟନ ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ଦେଖାରେଖା କରିବା ପାଇଁ ତାକୁ ବନ୍ଦ ଏଭଳି କଥାକୁ ସ୍କୁଲର ମାନେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ବାଲେଶ୍ୱରରେ ସେମାନେ ନାପସନ୍ଦ କରୁଛନ୍ତି ସମସ୍ତଙ୍କୁ କିଏ ତାଲିବାନ ଶାସନ ବୋଲି କହୁଛି ପୋଲିସ ମଧ୍ୟ ଗତକାଲି ରାତିଠାରୁ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ କଥା କୁହନ୍ତୁ ବା କଂଗ୍ରେସର କର୍ମୀଙ୍କ କଥା କୁହନ୍ତୁ ଏସବୁ କର୍ମୀଙ୍କୁ କାଲି ରାତି ସାରା ଶୁଆଇ ଦେଇନି।